ଜିଲ୍ଲା ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ମେରା ଯୁବା ଭାରତ ଓ ବାପୁଜୀ ୟୁଥ୍ କ୍ଲବ ବଲାସିଙ୍ଗା ମିଳିତ ଆନୁକୂଲ୍ୟରେ ବୌଦ୍ଧ ବ୍ଲକ ବଲାସିଙ୍ଗା ଖେଳ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେରା ଯୁବା ଭାରତର ଆସମାନ ମହାକୁଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ, ଗନ୍ଧରାଡ଼ି କୃଷକ ଉତ୍ପାଦକ କମ୍ପାନୀ ନିର୍ଦ୍ଦେଶକ ବିଶିକେଶନ ପ୍ରଧାନ, ଯୁବ ଗବେଷକ ପାନିନୀ ମିଶ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଫାଇନାଲ ଫୁଟବଲ ପ୍ରତିଯୋଗିତାରେ ଗିରାସିଙ୍ଗା ମାହେଶ୍ୱରୀ ଗ୍ରୀନ୍ କ୍ଲବ ଓ ମୁର୍ଚୁଣ୍ଡି କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଗିରାସିଙ୍ଗା ଗ୍ରୀନ୍ କ୍ଲବ ଦଳ ବିଜେତା ହୋଇଥିଲେ ଓ ମୁର୍ଚୁଣ୍ଡି ବ୍ଲକ ରନର ହୋଇଥିଲେ। ଆଜିର ପ୍ରତିଯୋଗିତାରେ ଗରିବ ବେହେରା, ମାନଭଞ୍ଜନ ମହାରଣା, ଅମିତ ନାୟକ, ବଳରାମ ବେହେରା, ଚନ୍ଦନ ମହାରଣା ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଥିରେ ବାପୁଜୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।